सर्वप्रथमे अमनक गहणारे डॉक्टर तिरुपति पाणिग्राही चेयरमैन हाईटेक ग्रुप एवं सीनियर कांग्रेस लीडर तत्संगे घबरा तिपाती राव डिस्ट्रिक्ट वार्किंग प्रेसिडेंट तत्संगे गुम्मा ब्लॉक आमर सुपरिचित कांग्रेस लीडर पात्र सर तत्संगे आम सहभागित सुपरिचित ईश्वर दास तीर्थस भाई तत्संगे पूर्वतन सरपंच गायबा जीति दिनस गमांग पंचायत समिति पंचायत समिति सभ्य जुनेश रायत एवं आम सुपरिचित भाई गायबार रिंको एवं उपस्थित समस्त माने रिसेप्शन कार्यक्रम पाणिग्राही सर उभये एवं आमर चर्च सेक्रेटरी आसी तांको फल अर्पण करेंगे फूल माल देते पुणी चर्च ट्रेजरी सर बारह मंडी आशीष
우리 세상에 아무나 처치 아무나 처치 저기 감사야 야 빨리 아무나 빨리 번째 소비티 소비할 정도 प्रथमे मो भाई को अनुरोध करछि किछि कहिबे प्रार्थना कला परे स्वागत कर सुनय प्रभु को धन्यवाद दोस्तों आदि परे प्रभु श्री कृष्ण का जन्मदिन उपलक्ष्य में समस्त एकत्रित होयतिबा समय रे हमर प्रगण रे शिल्पपति एवं कांग्रेस रा जने वरिष्ठ नेता डॉक्टर पाणिग्राही सलामन को मध्य रहछन्ति एवं तांको संग रे ତାଙ୍କର ସହଯୋଗୀ ବନ୍ଧୁମାନେ ଅଛନ୍ତି ସର୍ବପ୍ରଥମେ ପ୍ରଭୁ ଶ୍ରୀଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣା କରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣ ଜଣେ ଗଜପତି ଜିଲ୍ଲାରେ ଆପଣଙ୍କର ନାଁ ରହିଛି କେବଳ ଗଜପତି ଜିଲ୍ଲାରେ ନୁହଁ କିନ୍ତୁ ସାରା ଦେଶରେ ସାରା ରାଜ୍ୟରେ ଆପଣଙ୍କର ନାଁ ରହିଛି ଏମିତି ଜଣେ ପ୍ରଖ୍ୟାତ ଲୋକ ଯାହାଙ୍କର କିଛି ଅଭାବ ନାହିଁ ବସି ଖାଇ ଖୁସିରେ ରହିବା କଥା ଆପଣ ଆମମାନଙ୍କ ପରି ଲୋକମାନଙ୍କ ସେବାରେ ଆପଣ ବାହାରିଛନ୍ତି ତେଣୁ ମୋ ନିଜ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ହୃଦୟର କୃତଜ୍ଞତା ଜଣାଉଛି ଏବଂ ଆପଣ ଯେଉଁ ମନରେ ବାହାରିଛନ୍ତି ଯେଉଁ ଚେଷ୍ଟାରେ ଆପଣ ବାହାରିଛନ୍ତି ସେହି ମନରେ ରୁହନ୍ତୁ ନିଶ୍ଚୟ ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଆଜି ପରି ଦିନରେ ଆମମାନଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ସେଇ ଆମର ଯୀଶୁ ମଧ୍ୟ ସେ ସ୍ୱର୍ଗ ଥିଲେ ସେ ପ୍ରଭୁ ଥିଲେ ଈଶ୍ୱର ଥିଲେ କିନ୍ତୁ ସେ ସ୍ୱର୍ଗ ସିଂହାସନ ଛାଡ଼ିକି ଏଇ ଜଗତକୁ ଆସିଲେ ମାନବ ରୂପରେ ଧାରଣ କଲେ ସେ ମନୁଷ୍ୟ ପରି ଏଇ ଆମମାନଙ୍କ ପରି ସେ ମୃତ୍ୟୁଭୋଗ କଲେ ସେ ପୁନରୁଦ୍ଧିତ ହେଲେ ପ୍ରକୃତରେ ଆପଣ ମଧ୍ୟ ଏମିତି ଏତେ ଉଚ୍ଚ ଷ୍ଟେଜରେ ଥାଇକି ଆପଣ ପୁଣି ଥରେ ଲୋକଙ୍କ ସେବାରେ ଆସିବାଟା ଏତେ ସହଜ ବିଷୟ ନୁହେଁ ଲୋକଙ୍କ ସେବା କଲେ ଆପଣ ଗାଳି ଶୁଣିବେ ନିଶ୍ଚୟ ଆପଣଙ୍କୁ ଦାସ ହେବାକୁ ପଡ଼ିବ ଯଦି ମୁଁ ଡାକିବି ଆପଣ ପଳାଇ ଆସିବେ ଯଦି ଯିଏ ଡାକୁ ସେ ଯିବେ ଆପଣ ନିଶ୍ଚୟ ଆପଣଙ୍କ ଅଣ୍ଡିଆରେ ବହୁତ ଦାସ ଅଛନ୍ତି କିନ୍ତୁ ଆପଣ ଯେତେବେଳେ ସେବାରେ ବାହାରିଛନ୍ତି ଆପଣ ବହୁତ ଲୋକଙ୍କର ଦାସ ହେବେ ଏଟା ବହୁତ କଷ୍ଟ ଲାଗିପାରେ କିନ୍ତୁ ଆପଣ ଯେଉଁ ମନରେ ବାହାରିଛନ୍ତି ସେଇ ମନରେ ଆପଣ ବାହାରନ୍ତୁ ନିଶ୍ଚୟ ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଆମମାନଙ୍କର ଧର୍ମଶାସ୍ତ୍ରରେ ଅନେକ ବିଷୟରେ ଲେଖାଯାଇଛି ଅନେକଙ୍କୁ ଏମିତି ଗୋଟେ ଉତ୍ସାହ ବାଣୀ କୁହାଯାଇଛି ମଝିଆ ସବୁ କହିଲେ ଯଶୁଆ ସେମାନେ ଜଣେ ଜଣେ ପ୍ରଖ୍ୟାତ ଲିଡ଼ର ସେମାନଙ୍କୁ ପରମେଶ୍ୱର କହିଲେ ତୁମ୍ଭେ ନିରାଶ ହଉ ନାହିଁ ତୁମ୍ଭେ ବଳବାନ ହଉ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ ନିଶ୍ଚୟ ଯେଉଁ ବାକ୍ୟ ମଶାଙ୍କୁ କହିଲେ ଯେଉଁ ବାକ୍ୟ ଯଶୁଆଙ୍କୁ କହିଲେ ସେଇ ବାକ୍ୟ ଆପଣଙ୍କୁ ମୋତେ କହୁଛନ୍ତି ଆପଣ ନିରାଶ ହୁଅନ୍ତୁ ନାହିଁ ହତାଶ ହୁଅନ୍ତୁ ନାହିଁ ଏଇଟା ନିଶ୍ଚୟ ପ୍ରତିଦ୍ୱନ୍ଦ୍ୱୀ ଅନେକ ବାହାରିବେ କିନ୍ତୁ ଯଦି ଆପଣ ପ୍ରକୃତରେ ଯଦି ମନୁଷ୍ୟମାନଙ୍କର ସେବା ଲୋକମାନଙ୍କ ସେବାରେ ବାହାରିଛନ୍ତି ଆପଣଙ୍କୁ କିଏ ହରାଇ ପାରିବେ ନାହିଁ ଯଦି ଆପଣ ନିଜ ସ୍ୱାର୍ଥରେ ବାହାରିଛନ୍ତି ଆପଣ ନିଶ୍ଚୟ ହାରିବେ କିନ୍ତୁ ଯଦି ଆପଣ ଲୋକମାନଙ୍କ ସ୍ୱାର୍ଥ ପାଇଁ ଯଦି ବାହାରିଛନ୍ତି ଆପଣ ନିଶ୍ଚୟ ଜିତିବେ ଅନ୍ୟମାନେ କେତେ ବାହାରିବେ ବାହାରିବାଟା କିଛି ବଡ଼ କଥା ନାହିଁ କିନ୍ତୁ ଯେଉଁମାନେ ପ୍ରକୃତ ସେବା ମନୋଭାବରେ ଆସନ୍ତି ସେମାନେ କୌଣସି ଶକ୍ତି ପରାଜୟ କରିପାରିବ ନାହିଁ ଆମ ବିଶ୍ୱାସ ରହିଛି ତେଣୁ ଆପଣ ଯେମିତି ଦୁଃଖରେ ସୁଖରେ ବର୍ତ୍ତମାନ ଆସୁଛନ୍ତି ଆମେ ମଧ୍ୟ ଆପଣଙ୍କର ସଙ୍ଗରେ ଅଛୁ ପ୍ରଭୁ ଆପଣଙ୍କ ସଙ୍ଗରେ ରୁହନ୍ତୁ ଆମେ ମଧ୍ୟ ଆପଣଙ୍କ ସଙ୍ଗରେ ଅଛୁ ଆପଣ ମଧ୍ୟ ଆମ ସଙ୍ଗରେ ଅଛନ୍ତି ତେଣୁ ଆମେ ଧନ୍ୟବାଦ ଦେଉଛୁ ବର୍ତ୍ତମାନ ଆପଣ ଅନେକ ଜାଗା ଯାଇକି ଆସିଛନ୍ତି ଯିବେ ଆଉ ଅନେକ କାର୍ଯ୍ୟ ରହିଛି ସେ କାର୍ଯ୍ୟରେ ପ୍ରଭୁ ଆପଣଙ୍କ ସଙ୍ଗରେ ରୁହନ୍ତୁ ଆମମାନଙ୍କର ପ୍ରଭୁଙ୍କର ନାମ ହେଉଛି ଇମାନୁଏଲ ଇମାନୁଏଲର ଅର୍ଥ ଆମମାନଙ୍କ ସଙ୍ଗରେ ଈଶ୍ୱର ଆମର ଈଶ୍ୱର ଯେଉଁ ଈଶ୍ୱର ଆଜି ଜନ୍ମଗ୍ରହଣ କରିଛନ୍ତି ତାଙ୍କର ନାମ ଇମାନୁଏଲ ଅର୍ଥାତ୍ ସେ ଆମ ସଙ୍ଗରେ ରହିବେ ତେଣୁ ନିଶ୍ଚୟ ସେଇ ଯୀଶୁଙ୍କର ଜନ୍ମଦିନ ଅବସରରେ ଆମେ ବୋଧେ ଆପଣଙ୍କୁ ଆଶୀର୍ବାଦ କରୁଛୁ ନିଶ୍ଚୟ ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଆମେ ସମସ୍ତେ ଖ୍ରୀଷ୍ଟିଆନ ହେଇଥିବାରୁ ଏଇଟା ଖ୍ରୀଷ୍ଟିଆନ ପରିବେଶ ହେଇଥିବାରୁ ନିଶ୍ଚୟ ଆପଣ କିଛି କହିବା ପୂର୍ବରୁ ମୁଁ ସଂକ୍ଷିପ୍ତରେ ପ୍ରାର୍ଥନା କରିବି ତାପରେ ଆପଣ ଯାହା ମନରେ ରଖିଛନ୍ତି ଏଇ କଟନ ଗ୍ରାମ ନିମନ୍ତେ ଏ ଲୋକମାନଙ୍କ ନିମନ୍ତେ ଆପଣ କିଛି ସମ୍ଭାଷଣ ଦେବେ କିନ୍ତୁ ତା ପୂର୍ବରୁ ମୁଁ ସଂକ୍ଷିପ୍ତରେ ପ୍ରାର୍ଥନା କରିବି ପ୍ରାର୍ଥନା କରିବା ପବିତ୍ର ପ୍ରଭୁ ଆମେ ତୁମର ଧନ୍ୟବାଦ ପ୍ରଶଂସା ଗୌରବ କରୁଛୁ ତୁମେ ରାଜାମାନଙ୍କର ରାଜା ପ୍ରଭୁମାନଙ୍କର ପ୍ରଭୁ ତୁମେ ଦୟାଳୁ ପରମେଶ୍ୱର ତୁମର ଧନ୍ୟବାଦ କରୁଛୁ ପ୍ରଶଂସା କରୁଛୁ ଗୌରବ କରୁଛୁ ଧନ୍ୟବାଦ ହଉଛୁ ପ୍ରଭୁ
ପରତି ପାଣି ଗ୍ରାଇ ପାଇ ଏ ପ୍ରଭୁ ତମେ ତାଙ୍କ ଆଶୀର୍ବାଦ କରିଅଛ ଅନେକ ଗୁଣ ତାଙ୍କ ତମେ ଆଶୀର୍ବାଦ କରୁଛ ଧନ ସମ୍ପତ୍ତି ଗାଡ଼ି ଗୁଡ଼ା ଘର ଦ୍ୱାର ସବୁଥି ତମେ ତାଙ୍କ ଆଶୀର୍ବାଦ କରିଛ ସେ ବସି ବସି ଆରାମରେ ଖାଇକି ମଜାରେ ରହିବା କଥା କିନ୍ତୁ ପ୍ରଭୁ ତମେ ତାଙ୍କୁ ମନରେ ତମେ କଥା କହିଅଛ ଲୋକମାନଙ୍କର ସେବା ପାଇଁ ତମେ ତାଙ୍କୁ ବାହାର କରିଅଛ ତୁମର ଧନ୍ୟବାଦ କରୁଛୁ ପ୍ରଭୁ ସେ ଏତେ ପ୍ରଖ୍ୟାତ ଶିଳ୍ପପତି ହେଲେ ମଧ୍ୟ ଧନୀ ହେଲେ ମଧ୍ୟ ପ୍ରଭୁ ଏବେ ଦରିଦ୍ର ମାନଙ୍କ ନିକଟକୁ ଯାଉଛନ୍ତି ଏତେ ପାଳ ଜଙ୍ଗଲକୁ ଯାଉଛନ୍ତି ଆମର ଧନ୍ୟବାଦ କରୁଛୁ ପ୍ରଭୁ ସେ ଯେଉଁ ମନରେ ପ୍ରଭୁ ବାହାରିଛନ୍ତି ଲୋକମାନଙ୍କର ସେବା ପାଇଁ ସେ ବାହାରିଛନ୍ତି ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରାର୍ଥନା କରୁଛୁ ପ୍ରଭୁ ଯଦି ତୁମର ଦୃଷ୍ଟିର ଉଦମ ଦେଖାଯାଏ ଯେଉଁ ମନରେ ବାହାରିଛନ୍ତି ଯେଉଁ ଯେଉଁ ଆକାଂକ୍ଷା ରଖିଛନ୍ତି ଯେଉଁ ଇଚ୍ଛା ରଖିଛନ୍ତି ସେ ସମସ୍ତ ଇଚ୍ଛା ତୁମେ ପୂରଣ କର ଏବଂ ଆମକୁ ସେବା କରି ତୁମର ଗୌରବ କରନ୍ତୁ ସେ ଯେଉଁ ମନ ନେଇ ପ୍ରଭୁ ଏସ୍ଥାନ ଆସିଛନ୍ତି ସେ କିଛି ବକ୍ତବ୍ୟ ଦେବେ ତାଙ୍କୁ ତୁମେ ଅନୁଗ୍ରହ କର ଉଚିତ ବାକ୍ୟ କହିବା ନିମନ୍ତେ ତାଙ୍କୁ ଦୟା କର ଧନ୍ୟବାଦ ପ୍ରଶଂସା ଗୌରବ ଯୋଗେ ଯୋଗେ ତୁମରି ହେଉ ଯିଶୁ ନାମ ମାଗୁଛୁ ଆମେ ଧନ୍ୟବାଦ ସାର୍ ବର୍ତ୍ତମାନ ମୁଁ ପାଣିଗ୍ରାହୀ ସାର୍ଙ୍କୁ ଆହ୍ୱାନ କରୁଛି ସେ ଭାବେ କିଛି ସମ୍ଭାଷଣ ଦେବେ ଈଶ୍ୱରଙ୍କର ଦାସ ମହା ଉଚ୍ଚ ପୀଠ ଯୋ ଫାଦର ଈଶ୍ୱରଙ୍କର କୂଳରେ ମିଶିଗଲେ ଆଗାମୀ ଦିନରେ ସେ ଦାୟିତ୍ୱ ନେବା ପାଇଁ ଆଜ୍ଞା ଅଛି ପ୍ରଭୁ ଯୀଶୁଙ୍କର କାହିଁକି ସେ ପୀଠଟାକୁ ବହୁତ ଉଚ୍ଚ ସ୍ତରରେ କେମିତି ନେବେ ଆମେ ସମସ୍ତେ ତାଙ୍କୁ କେମିତି ସହଯୋଗ କରିକି ତାଙ୍କର ଶକ୍ତି ଆହୁରି ଆମେ ବଢ଼େଇବା ତା ସହିତ ଏ ଅଞ୍ଚଳର ବୟସ୍କ ଲୋକ କୃଷ୍ଣ ପାତ୍ର ବାବୁ ମୋର ବନ୍ଧୁ ସେ ଗଗନ ତିରୁପତି ବାବୁ ଯିଏକି 30 ବର୍ଷ ହେଲା ଯୁବକଠୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳକୁ ଆମର ଜିଲ୍ଲାରେ ସାହାଯ୍ୟ କରିକି ଆସିଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ମଞ୍ଚରେ ବସିଥିବାର ସମସ୍ତେ ବୁଦ୍ଧିଜୀବୀ ଆଉ ବୟସ୍କ ଲୋକମାନଙ୍କୁ ମୋ ଆଗରେ ବସିଥିବା ମାଆମାନେ ଭଉଣୀମାନେ ଭାଇମାନଙ୍କୁ ପ୍ରଥମେ ମୋର ନମସ୍କାର ମୁଁ ଏ ଅଞ୍ଚଳରେ ଗୋଟେ ସାଧାରଣ ଲୋକ ହିସାବରେ ଜନ୍ମ ନେଇଥିଲି ପଢ଼ିବା ପାଇଁ ଯେତେବେଳେ ପଇସା ନଥିଲା ମୁଁ 7th କ୍ଲାସ୍ ପାଠ ପଢ଼ିକିରି ଯେତେବେଳେ ପଢ଼ିପାରିଲି ନାହିଁ 14 ବର୍ଷ ବୟସରେ ଜୀବନର ସଂଗ୍ରାମକୁ ଆପଣ କରିକିରି ବାହାରିଥିଲି 45 ବର୍ଷ ପରେ ଆପଣ ସାମ୍ନାରେ ବସି କଥା ହେଉଛି ମୁଁ ଜଣେ ସାମାନ୍ୟ ହିସାବରେ ଏଠି ଯେତେବେଳେ ଥିଲି ଏ ଅଞ୍ଚଳକୁ ସାଇକେଲରେ ଚାଲିକିରି ମୁଁ ବୁଲିଛି ଆଦିବାସୀ ମାଇନାରିଟି ଲୋକଙ୍କର କାମରେ ସେ ସମୟରେ ବି ଲାଗିଥିଲି ମୁଁ ଜଣେ କଂଗ୍ରେସ ପ୍ରେମୀ ତ୍ରିନାଥ ସାହୁ ଜଣେ ନିଷ୍ଠାପର MLA ଥିଲେ ତାଙ୍କୁ 4 ଥର ଜିତିବାରେ ମୁଁ ଭୂମିକା ନେଇଥିଲି କେବେ ବି ମୁଁ ପାୱାର ପଦବୀ ପାଇଁ ଚିନ୍ତା କରିନଥିଲି ଲୋକଙ୍କୁ ସେବା କରିବାର ଉପରେ ମୋର ଇଚ୍ଛା ଶକ୍ତି ବହୁତ ଥିଲା ମୁଁ ଆପଣଙ୍କ ସହିତ ଥିଲି ଈଶ୍ୱରଙ୍କ ଆଦେଶରେ ମୁଁ ଏଠୁ
প্রথমে গাঁকু জিতিলি তারপরে এ জেলাকে জিতিলি তারপরে রাষ্ট্রকে জিতিলি তারপর ভারত ভিতরে মোর গোটে চিহ্নটি পাইলি ইয়ার সুবুদ্র আশীর্বাদ হচ্ছি যিশু প্রভু। কাহিঁ গোটে ছুটিয়া লোক সাত ক্লাস পাঠ পড়িয়া পাই যে পয়সা নথিবার গোটে পিলা পঁয়তাল্লিশ বর্ষ পরে শ্রীলঙ্কান ইউনিভার্সিটি ডিএলএড দেলা ডক্টরেট উপাধি যে প্রথম মেডিকাল কলেজ হচ্ছে মর ভুবনেশ্বরের দ্বিতীয় মেডিকাল কলেজ রাউরকেলার পাঁচ হাজার লোক কাম করছেন মো পাখে মু গরিব রোগী সেবা দেওয়ার বার বর্ষ বেডর হসপিটাল দিটা মেডিকাল কলেজ ভিতরে আছে ভারত ভিতরে বাইশ জন দিটা মেডিকাল কলেজ থাকার লোক তাই ভিতরে যিশুঙ্কর আদেশ দেখন্তু ভগবানঙ্কর ইচ্ছা দেখন্তু কেতে বড় ইচ্ছা শক্তি গোটে সাধারণ লোককে তাকে নিয়ে ভারত ভিতরে গোটে চিহ্নট করাইছেন পঁয়তাল্লিশ বর্ষ সুধীর সংগ্রাম পরে পুঁ থরে আদেশ দেলে প্রভু যা যোঠ তু আসিলু তোদের বহুত কিছু মু দেলি বহুত উচ্চ জায়গায় রখিলি পুঁ থরে যা যে মাটিরে চালিকি যাইছিলু যে মাটিরে সাইকেলরে যাইছিলু যে লোক সহিতরে থিলু সে লোক পাখ পুঁ থরে যা বলিকি কয়ে বন্ধু মানে পুঁ থরে মু প্রভুঙ্কর আদেশকু স্বীকার কলি মতো বি লাগুথুলা মু গোটে ছোটিয়া জায়গার আসিকি ভারত ভিতরে চিহ্নট করিকি মু যদি ভুবনেশ্বর কটক রাউরকেলা রাজ্য গুড়াকরে মু যদি বিভিন্ন লোককে সাহায্য করিবি তাহলে মো জায়গা পরে মু কোন করিবি এটা ভাবুথে দেখুন আদেশ যিশুঙ্কর যোটি কুড়িয়ে বর্ষ জন এমএলএ হওয়া পাই দীনাথ বাবু পছরে মু কাম করি গোটে সাধারণ কার্যকর্তা হিসাবে মু কেবে মাগি নথিলে মতে পদবি মু কেবে মাগি নথিলে মতে পাওয়া দরকার মু মাগি নথিলি কোন প্রকার নিজ চিহ্নট কংগ্রেস পার্টিরে তিরিশ বর্ষ ধরিকি জন এমএলএ পছরে কাম করছিল গোটে সাধারণ কর্মী হিসাবে সে লোক নীতিমান লোক লে উচ্চস্তর লোক লে বন্ধু মানে গত দশ বর্ষ হল আমার দীনাথ বাবু যেত পলিটিক্স ভিতর দূর করেদেলে গত দশ বর্ষ আগুন জনে দায়িত্ব নেলে এমএলএ হিসাবে আম অঞ্চলের গুন্ডা রাজ চাল আপনার সমস্তে সেটা নিচে দেখিলে তাপরে আপনি পাঁচ বর্ষ দেখলে নীলু শাহ হয়েছেন আদিবাসী মানুষ চাষী মানুষ যুবক মানুষ কোণী প্রকার সাহায্য মনোভূতি তাঁকর মনোবল বঢ়াইবা দায়িত্ব নিয়ে সেইপাই যিশু প্রভু কহিলে তু যাই পুঁ থরে দায়িত্ব নেই সে যে আদিবাসী সে যে যুবক মানে আমি দেখু যে চৌত্রিশ লক্ষ যুবক এমপ্লয়মেন্ট এক্সচেঞ্জের না লিখছেন ষাঠিয়ে লক্ষ যুবক রোডে ঠিয়া হয়েছেন চাকরি না অশী লক্ষ যুবক বাহার দেশে বাহার রাষ্ট্রে দাদন করছেন
କିନ୍ତୁ ଆମର ଏଠି ହେଉଛି ଚାଷ, ସେଟା ବଗଡ଼ ଚାଷ ହଉ, କାଜୁ ଚାଷ ହଉ, ନହେଲେ ଜଙ୍ଗଲ ଚାଷ ହଉ, ଏ ଚାଷ ଉପରେ ଆପଣମାନେ ଜୀବିକା କରିଛନ୍ତି। ଆପଣଙ୍କର ଜଙ୍ଗଲ ଜମିକି 80% ଜଙ୍ଗ 100% ଜଙ୍ଗଲ ଜମି ଉପରେ ଆପଣ ନିର୍ଭର କରିଛନ୍ତି, କିନ୍ତୁ ତାଙ୍କ ଭିତରେ 80% ଲୋକଙ୍କୁ ପଟା ନାହିଁ, ତମକୁ ଲୋନ୍ ମିଳୁନାହିଁ, ସବସିଡି ହେଇପାରୁନାହିଁ। ଆମର ଝରଣା ପାଣି ନଦୀକି ପଳାଉଛି, ତା ପାଇଁ କେବେ ଆମେ ଚିନ୍ତା କରିନେ ନା ସରକାର ବି ଚିନ୍ତା କରୁ। ଯଦି ଝରଣା ପାଣି ଯଦି ଆମେ ଅଟକେଇକି ରଖିପାରିଥାନ୍ତେ, ତାହେଲେ ଆମର ଫସଲ 2-3 ଗଣ ଫସଲ ଆମେ ବଢେଇ ପାରିଥାନ୍ତେ। ବର୍ତ୍ତମାନ ଆମର ଜଙ୍ଗଲରେ କାଜୁ ଗଛ ବୁଢା ହେଇଗଲାଣି, ପୁରୁଣା ହେଇଗଲା, ତାର ଫଳ କମି କମି ଆସୁଛି। ପୁଣି ଥରେ ଆମକୁ ସମସ୍ତଙ୍କୁ ଦରକାର, ବଦଳାଉ ଦରକାର, ଗୋଟେ ଗଛ କାଟିବା, ନୂଆ ଗଛ ଗୋଟେ ଲଗେଇବା, ଗୋଟେ ଗଛ ରଖିବା, ଗୋଟେ ଗଛ କାଟିବା, ସେ ନୂଆ ଗଛ ଲଗେଇବା। ସେ ନୂଆ ଗଛରେ କୋଉ ଗଛ ଲଗେଇବା, 3 ଗୁଣ ଆଜି ଯେତେ ଗଛର ଫଳ ଦଉଛି ତାରୁ 3 ଗୁଣ ଅଧିକ ଦବାର ଗଛକୁ ଆମେ ଆଣିବା, ଆଣିକରି ଲଗେଇବା, ଯେହେତୁ କି ସେ ଗଛର ଫଳ କମି ଆସୁଛି, ଆହୁରି କମିଯିବ ଭବିଷ୍ୟତରେ। ଯଦି ବଦଳିବା ନାହିଁ ତାହେଲେ ଆମେ ଆମଦାନୀ କମିଯିବ, ରୋଜଗାର କମିଯିବ। ଝରଣା ପାଣି ଅଟକେଇବା, ଯୁବକମାନେ ଏଠି ଚାକିରି ନାହିଁ, ମାଇନ୍ସ ନାହିଁ, ଏଠି ଇଣ୍ଡଷ୍ଟ୍ରି ହବ ନାହିଁ। ଯଦି ବାହାରକୁ ଯାଉଛନ୍ତି ସେମାନେ ନେଗ୍ଲେକ୍ଟ ହେଉଛନ୍ତି, ନିରୁତ୍ସାହ ହେଇକି ପୁଣି ଥରେ ଆସୁଛନ୍ତି। ଆମେ ଏଇଠି ଏଗ୍ରିକଲଚର ସେକ୍ଟରଟାକୁ ମୁଁ ବର୍ତ୍ତମାନ ଇଣ୍ଡଷ୍ଟ୍ରି କହିବି, ଏଗ୍ରିକଲଚର ଇଣ୍ଡଷ୍ଟ୍ରିଜ୍ ଡେଭଲପ୍ ଯଦି ହବ ନାହିଁ ତାହେଲେ ଯୁବକମାନେ ଏଣ୍ଟରପ୍ରେନର ହେଇପାରିବେ ନାହିଁ ଏବଂ ନିଜେ ଚାକିରି ମିଳିବ ନାହିଁ। ସେଥିପାଇଁ ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ଡେଭଲପ୍ କରିବେ, ସେଟା ଏଗ୍ରିକଲଚର ଇଣ୍ଡଷ୍ଟ୍ରି ହେଇପାରିବ। ପାଣି ଯଦି ଅଟକେଇକି ଯଦି ଆମେ ଡେଭଲପ୍ କରିବା, ଫସଲ ଆମର ବଢ଼ିବ, ଜଙ୍ଗଲ ବୃଦ୍ଧି ହବ, ଆମେ ଭବିଷ୍ୟତରେ ପାଣିର ଗୋଟେ ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିବ। ଆଜିକାର ଗାଈ ପ୍ରକାଶ ଗଛର ଗୋଟେ କାଟିବା, ନୂଆ ଗଛ ଯଦି ଏଇଟା ନାହିଁ, ଆମର 95% ରହୁଛନ୍ତି ଚାଷ ଉପରେ ନିର୍ଭର କରୁଛନ୍ତି, 2% ରହୁଛନ୍ତି ବିଜନେସ୍ ମ୍ୟାନ୍, 1% ରହୁଛନ୍ତି ଚାକିରି। କିନ୍ତୁ ଏ 1% ଚାକିରିଆ ସବୁବେଳେ ଇଏ 99% ଲୋକଙ୍କ ଉପରେ ହ୍ରାସ କରୁଛନ୍ତି। ଏଠି ଜଣେ ଯଦି ଅସୁବିଧା ଅଛି ରୋଗୀ, ତା ପାଇଁ ସୁବିଧା ନାହିଁ। ମୁଁ ଦେଖୁଥିଲି, ମୁଁ ଦିନେ ଯାଉଥିଲି ଗୁମାରୁ, ହଠାତ୍ କିନା ଆଦିବାସୀ ଯୁବକ ଯେ ଜଣ ଆକ୍ସିଡେଣ୍ଟରେ ପଦ୍ମପୁର ପାଖରେ ପଡ଼ିଯାଇଛି। ଆମର ମାନବିକତା କେତେ ଖରାପ ହେଇଛି ସେଦିନ ଦେଖିକି ବହୁତ ଦୁଃଖ କଲି। 300 ଲୋକ ଠିଆ ହେଇଛନ୍ତି, 2 ଜଣ ଆକ୍ସିଡେଣ୍ଟରେ ପଡ଼ିଛନ୍ତି ଆଦିବାସୀ ପିଲା, ରକ୍ତ ବହୁଛି। ମୁଁ ଯାଇକି ବଞ୍ଚାଇଲା ବେଳକୁ କହୁଛନ୍ତି, କାହିଁ ଉଠଣ ବାବୁ କହୁଛନ୍ତି, ଆଜ୍ଞା ଜଣେ ମରିଗଲା, ତା ରହୁଛନ୍ତି ଉଠେଇ ନାହାନ୍ତି। ତାକୁ ଯେତେବେଳେ ମୋଟର ସାଇକେଲ ମୁଁ ମୋ କାର୍ରେ ବସେଇକିରି ନେଲି, ସେ ପିଲା ଇଏ ହସ୍ପିଟାଲର ସୁବିଧା ନାହିଁ, ତାକୁ ବରହମପୁର ଭୁବନେଶ୍ୱର ପଠେଇଲା ଭିତରେ ରାସ୍ତାରେ ସେ ପିଲା ମରିଗଲା। ଯଦି ଏ ପରିସ୍ଥିତିରେ ଯଦି ଆମର ଯଦି ହେଲ୍ଥ ଡିପାର୍ଟମେଣ୍ଟ ରହିବ, ତାହେଲେ ଆମେ ସମସ୍ତେ ମିଶିଲେ ଆମ ଭିତରେ ବଦଳାବ ଆସେ। ସେଥିପାଇଁ ମୁଁ ଦାୟିତ୍ୱ ନେଇଛି, ଆପଣ ଭିତରେ ଗରିବ ରୋଗୀ ଯଦି ଅଛି, 40,000 ଟଙ୍କାର ଭିତରେ ଗୋଟେ ଇନକମ୍ ସାର୍ଟିଫିକେଟ୍ ଗୋଟେ କରନ୍ତୁ। ଆପଣଙ୍କର ଡିକନ୍ ମାନେ, ଚାଲକ ମାନେ, ନହେଲେ ଆପଣମାନଙ୍କର ସେକ୍ରେଟେରୀ ମାନେ, ତାଙ୍କୁ ମୁଁ ନମ୍ବର ମୋ ପାଖରେ ତାଙ୍କ ପାଖରେ ରଖାଯାଇଥିବ, ତାକୁ 40,000 ଟଙ୍କା ଗୋଟେ ସାର୍ଟିଫିକେଟ୍ କରିକିରି ତାକୁ ମୋର ମେଡ଼ିକାଲ କଲେଜ ପଠାନ୍ତୁ। ଯେତେ ଲକ୍ଷ ଟଙ୍କା ହେଲେ ବି ତାକୁ ଫ୍ରିରେ ଟ୍ରିଟମେଣ୍ଟ କରିବି, ତାର ଫ୍ରିରେ ଟ୍ରିଟମେଣ୍ଟ ମୁଁ କରିବି। ଆପଣଙ୍କୁ ମୁଁ ଆଜି ଦାୟିତ୍ୱ ଦେଉଛି, ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ପୁଣି ମୁଁ ଦାୟିତ୍ୱ ନେବି, ମୋତେ ଭଗବାନ ବହୁତ କିଛି ଦେଇଛନ୍ତି,
मुझे गब्बा पाई आसी ये नब्बा पाई मोर कौन सा क्या करता अन्य मन हुए तो नब्बा पाई दरकार किंतु ताके दबा पाए ताके पाखे कि ना कि भगवान मत मु आपन दबा पाई आसी हुए तो तीन प्रकार देवी चाषी सहित रही युवक सहित रही युवक काम देखी गरीब आदिवासी गरीब माइनॉरिटी लोक माइनॉरिटी आदिवासी लोक सहित रही आपण भल मंद दुख सहित रही चौबीस घंटा भितर जिते डाकबे जोड़ी डाकबे मुझे सहित रही आज प्रतिश्रुति दूसरी जन उच्चकोटी लोक बहुत उच्च स्तर लोक जड़े गोटे बहुत बड़ा पीठ को दायित्व नापी जाने मुझे कहि आम समस्त मिसिक कम करवा पुणि थे ये अंचल आप मनोबल टाक बढ़ावा चाषी जदि उन्नति है युवक को कम मिल दीरा जदि है डेवलपमेंट आम कथा मुझे देखी जेनराल लोक आदिवासी लोक भाग फरक जेनराल लोक मो पा आगे पर्सनाल डेवलपमेंट कथा किंतु आदिवासी लोक जब आसे चर्च कम डेवलप हम गाँ कम डेवलप हम रोड कम डेवलप हम अंचल कम डेवलप हम यहाँ आपने सब कहती आपड़ी पर्सनाल क्या कहते ना आप सामूहिक भाव में दरकार डेवलपमेंट से सहित रही सहित जय हिंद नमस्कार माने ऊपर ये महल्ला को जीवे कि चा पानी पी कर ने कोडे ले नाते मांगले प्रबंधक गावे ते नाय गन भाऊ ने दो बुसिन सेंग आणि भाऊ नाते मांगले आणि आता कुकु ताई गन ते करा सरांगा तने कुकु ते ले मनावे बाते आणि नंबर ले नाय नंबर आजावा पार्टी सी बाते आजे बाबा सर माने हमें ऊपर को जीवा ऊपर को माने खाना रो आयोजन है छी लेडीज़
Namaskar.